ଆଉ ବାପ ଭାଇ ଅନୁଭବ ଭାଇ ପ୍ଲିଜ ଏସବୁ ଜିନିଷରୁ ସାଇଡ ହୁଅ। ତମ ଲେଭେଲ ବହୁତ ଅଲଗା ମୋ ଭାଇ। ତମେ ଆମ ଓଡିଶାର ଗର୍ବ, ତମେ ମାନେ ରିପ୍ରେଜେଣ୍ଟ କରୁଛ ଓଡିଶାକୁ। ଯେମିତି ବଲିଉଡ କଥା କହିଲେ ସଲମାନ ଖାନ ଆଉ ଶାହରୁଖ ଖାନ ର ନାଁ ଆସେ, ସେମିତି ଓଡିଶାର ଓଡିଆ କଥା କହିଲେ ଅନୁଭବ ଭାଇ ଆଉ ବାବୁ ଭାଇର ନାଁ ଆସେ। ତମମାନଙ୍କୁ ଛୁଆଟିକୁ ତ ଦେଖି ଦେଖି ଆମେ ବଡ ହେଇଛେ। ତମେ ଯଦି ଏମିତି ସବୁ ପାଲା କରିବ, ତମେ ଯଦି ଏସବୁରେ ଯାହା ବି କିଛି କରିବ ତ ଆମେ କଣ କରିବା ତମେ ନିଜେ କୁହ। କିନ୍ତୁ କିଛି ନାହିଁ, ଯାହା ବି ଭୁଲ ଭଟକ ହେଇଛି ସେ ସବୁକୁ ସଲ୍ଭ କର, ପୁଣି ନୂଆ ଷ୍ଟାର୍ଟ କର, ପୁଣି ଦମଦାର ଦମଦାର ଫିଲ୍ମ ବନାଅ। ଯେମିତି ପୁଷ୍ପା କେଜିଏଫ ହିଟ୍ ହଉଛୁ, ଯେମିତି ତାଙ୍କୁ ଫିଲ୍ମ ଚାଲିଛି, ସେମିତି ଆମ ଓଡିଶାର ବି ଓଡିଆର ଗୋଟେ ଦମଦାର ଫିଲ୍ମ ବନାଅ। ଫୁଲ ଦମଦାର ଷ୍ଟୋରି ଥିବ, ଖାଲି ଲଭ ପପ୍ ରୋମାଣ୍ଟିକ ମୋମାଣ୍ଟିକ ଏସବୁ କିଛି ନୁହେଁ ମୋ ଭାଇ। ଏସବୁ ପସନ୍ଦ ଆସୁନାହିଁ। ଗୋଟେ କାହାଣୀ ଭଳିଆ କାହାଣୀ ବନାଅ। ତମମାନଙ୍କୁ ରେସ୍ପେକ୍ଟ ଅଛି ଦିଲ ସେ। ତାପରେ ବି ଯଦି ତମେ ଏମିତି ସବୁ କରିବ ତ ଲୋକ ଓଡିଆ ଇଣ୍ଡଷ୍ଟ୍ରି, ଓଡିଆ ଫିଲ୍ମ ହଲିଉଡ ଡୁବି ତ ଯାଇଛି। ଯଦି ଏଇ ଟାଇମରେ ତମେ ରିଭାଇଭ ନ କରିବ ତାହେଲେ ଓଡିଆ ଟୋଟାଲ ଯିବ ପୁରା ବର୍ବାଦ। ଲୋକ ସବୁ ବାହାରେ ବାହାରେ ଜିନିଷ ଦେଖିବେ। ଆଉ ତୁମେ ତ କରୁନ ସେମିତି, ଦେଖିବ କି ଏବେ? ଏ କଥା ମୁଁ ଯେମାନେ ପ୍ରଡକ୍ସନ କରୁଛନ୍ତି, ଯେମାନେ ଷ୍ଟୋରି ୱରି ଲେଖୁଛନ୍ତି, ଇଏ ସିଏ ତାଙ୍କୁ କହୁଛୁ ମୁଁ ଏ କଥା। ଦିମାଗକୁ ଆଣ, କିଛି ବନାଅ।